ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ। ଆରେ ନା। ଆଜି ହଉଛି ମୋର ଚତୁର୍ଥୀ। ମନଟା ଖାଲି କନ କନ ହଉଛି। କେତେବେଳେ ଯେ ବେଡରୁମକୁ ଯିବି। ଟିକେ ଗନ୍ଧ ହଉଛି, ପରଫ୍ୟୁମ ଟିକେ ମାରିଦବା ବେଶୀ। No, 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 no. ଜଇଁ ପୁଅ, ଜଇଁ ପୁଅ। ଟିକେ ଜୋରେ ଡାକୁନ, କଣ ଏଇନେ ଶୋଇପଡିଥିବେ? ଜଇଁ ପୁଅ, ଜଇଁ ପୁଅ, କିଅଣ ଆରମ୍ଭ କରିଦେଲଣି ନା କଣ ମ? ବେଲେ କଥାବାର୍ତ୍ତା ବା। ଜଇଁ ପୁଅ, ଏ ଜଇଁ ପୁଅ। ଯା, ତମେ ବି ନା, ଏତେ ଜଲ୍ଦି କଣ କଥାବାର୍ତ୍ତା ଆରମ୍ଭ କରିଦେବେ? ପ୍ରଥମେ ଦେଖା ଚାହା ନା ଆଉ, ତାପରେ କଥାବାର୍ତ୍ତା। କିଏ ବେ ଶଳା ଏ ଟାଇମରେ ଆସିଲା? ମଣିଷଟାକୁ ଟିକେ ଶାନ୍ତିରେ ଚଉଠି ବି କରିବାକୁ ଦେବେନି। ମଣିଷଟା ଚାରି ଚାରିଟା ଅଶ୍ୱଗନ୍ଧା ବଟିକା ଖାଇଛି ଅଶ୍ୱ ଭଳି ଦୌଡ଼ିବା ପାଇଁ, ପୁଣି ଏଇ ଟାଇମରେ କିଏ ବେ ଶଳା? କିଏ ବେ ଏ ଟାଇମରେ? ଶଳା ନାଇଁ ହେ ଜଇଁ ପୁଅ, ମୁଁ ତୁମ ଶ୍ୱଶୁର। ହଁ ଶ୍ୱଶୁର ମହାଶୟ, କୁହ, କଣ ପାଇଁ ଏଇ ସମୟରେ କବାଟ ବାଡ଼େଇ ଚାଲିଛ? କିଛି ନାଇଁ ହେ, ଇନ୍ତି ଦି ପଦ କଥା ହେଇକିରି ଆମେ ପଳେଇଥାନ୍ତୁ। ବେଲେ ଏଇଠି କଣ ଠିଆ ହେଇକି କଥା ହବା କି? ଆସୁନ, ଆଉ ଟିକେ ବସିକି କଥା ହବା। ଆସ ଜଇଁ ପୁଅ, ଆସ ଆସ। ହଉ ଚାଲ। ଦେଖ ଜଇଁ ପୁଅ, ଝିଅଟା ମୋର ପ୍ରଥମ କରି ବାହା ହେଇଛି। ଓହୋ, ତମ ଝିଅ ପ୍ରଥମ ଥର ବାହା ହେଇଛି ଆଉ ମୁଁ ଯେମିତି 7-8 ଥର ବାହା ହେଇଛି, ଆଉ ଏଇଆ ନା? ନା ନା, କିସ ବେଲେ ତା କହିବାର ଅର୍ଥଟା କେଣ କି, ଝିଅଟା ମୋର ସାନ ପିଲାଟା, ବୋଲେ ନୂଆ ନୂଆ ବାହା ହେଇଛି, ଟିକେ ଜଗି ରଖି ଚଳେଇବ ଆଉ। ଏବେ ମୁଁ ଭିତରକୁ ଯିବି ନା? ହୁଁ, ଆଉ କିଛି ଅଛି? ଆଉ ସମ୍ଭାଳି ହଉନି, ମୋ ଭିତରର ଅଶ୍ୱଟା ଖାଲି ଦୌଡୁଛି। ଦେଖ ଜଇଁ ପୁଅ, ଝିଅଟା ମୋର କଣ କଢ଼ିଟିଏ, ଏଯାଏଁ ପ୍ରସ୍ଫୁଟିତ ହେଇନି, ଆଉ ତମେ ହେଲ ପାଗଳ ଭଅଁରଟିଏ। ଏତେ ଶୀଘ୍ର ତା ଦେହରୁ ମହୁ ଶୋଷିବାକୁ ଚେଷ୍ଟା କରିବନି। ଦେଖ ଶାଶୁଜୀ, ମୁଁ ଭଅଁର ହେଇ ମହୁ ଶୋଷିବି, ନହେଲେ ଝିଣ୍ଟିକା ହେଇ ସିଧା ପତ୍ର ଖାଇବି, ସେଇଟା ମୁଁ ବୁଝିବି। ହୁଁ, ଏଥର ସରିଲା, ମୁଁ ଯିବି। ଚଉଠି ରାତିଟାକୁ ଏ ବୁଢା ବୁଢୀ ଶଳା ପୁରା ବେକାର କରିଦେବେ। ନାଇଁ ହେ ଜଇଁ ପୁଅ, ବେଲେ ଆଉ କିଛି ନୁହଁ ବା, ମୋ ଝିଅଟା ତମକୁ ଲାଗିଲା ଆଉ। ଦେଖ ହେ, ଝିଅଟାକୁ ପିଲାବେଳୁ ମୁଁ ଗେଲାରେ ଆଦରରେ ବଢ଼େଇଛି, ଆଉ ତା ଦେହରେ କଣ୍ଟା ଟିକେ ଲାଗିଲା ବେଲେ ମୁଁ ଆଉ ସମ୍ଭାଳି ପାରିବିନି। ଓହୋ, ତାହେଲେ ଏମିତି କଥା। ଆପଣଙ୍କ ନିଜ ଝିଅକୁ ନିଜ ଘରେ ରଖିଲେନି, କାହିଁକି ବାହା ଦଉଥିଲେ? ତା ଛଡ଼ା ବାହା ହେଲା ପରେ କଣ୍ଟା କଣ ବେ, ଆହୁରି କଣ କଣ ବାଜିବ ସବୁ। ହଉ ହେଲା, ତାହେଲେ ଏଥର ଯିବି। ହୁଁ, ବହୁତ ଡେରି ହେଲାଣି। ହଉ ହଉ, ଆମେ ଏବେ ଆଉ ଥରେ ସାବିତ୍ରୀ ଦିନ ଆଇବି ଭାର ନେଇକିରି। ହଁ। ହଉ ହଉ, ଆସିବେ। ପ୍ରଥମ ସାବିତ୍ରୀ ବ୍ରତ ମାନେ 1 ଲକ୍ଷ ଟଙ୍କା ଆଉ ଯାହା ସବୁ ଜିନିଷ ପତ୍ର ନେଇକି ଆସିବେ, ଆଉ ନା କଣ କହୁଛନ୍ତି? ହଉ ହଉ ଜଇଁ ବାବୁ, ଏବେ ଆମେ ଆସୁଛୁ। ଅଲିଅଳି ଝିଅଟା ମୋର ଟିକେ ଜାଗ୍ରତରେ ସବୁ କିଛି କରିବ। ନାଇଁ, ଆସୁନ, ରହିକି ମତେ ଶିଖେଇକି ଯିବ। ଆରେ ଏ ତମେ ଗଲେ ପରା ମୁଁ ଭିତରକୁ ଯିବି। ହୁଁ। ରଜନୀ ଗନ୍ଧାର ବାସ, ରଜନୀ ଗନ୍ଧା। ଆଜି ତ ଖେଳଟା ହବ। ଆଉ ମଣିଷ 30 ବର୍ଷ ହେଲା କାଠେଇ ଯାଇଥିଲା, ଆଜି ପୁରା ପୁନେଇ ଜହ୍ନ ଦେଖିବ। ଉଠ ଉଠ ଉଠ। ଆରେ କଣ ଏମିତି ଲାଜ କରୁଛ ମ? ଆଜି ପରା ଆମର ଚଉଠି। ମ୍ୟାଚଟା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ନା କଣ କହୁଛ? ଯା, କେଇଟି ମତେ ନା ଭାରି ଲାଜ ଲାଗୁଛି। ହଁ। ଏଇ ନିଅ କ୍ଷୀର ଗ୍ଲାସଟା, ଟିକେ ଜଲ୍ଦି ଜଲ୍ଦି ପିଇ ଦିଅ। ଓ। ତମେ ବି ତାହେଲେ ଦବାକୁ ପୁରା ରେଡି ନା? ଦବାକୁ ମାନେ କଣ ଦେବି ଯେ ମୁଁ? ଆରେ ଚୁମା ଦବା କଥା କହୁଥିଲି ମ। ଭାବିଥିଲି ନିଆଳି ଛେନା ଭଳିଆ ନରମ ନରମ ଲାଗିବ, ତମର କଣ ଏମିତି ଟାଣ ଟାଣ ଲାଗୁଛି? କଣ ଯେ ଟାଣ ଟାଣ ଲାଗୁଛି ବୋଲି କହୁଛ? ମାନେ ତମ ଦେହଟା କଣ ଏମିତି ଟାଣ ଟାଣ ଲାଗୁଛି ମ, ଯେମିତି ଲେଡି ବାହୁବଳି ଭଳିଆ। ହେଇଟି ତମେ ନା ଆଉ ଏତେ ଉଚ୍ଛନ ହୁଅନି। ଆଁ? କଣ କହିଲ, ଉଚ୍ଛନ ହେବିନି ମାନେ? ଛୁଆ ମଣିଷ 30 ବର୍ଷ ହେଲା କାଠେଇ ଥିଲା, ଉଚ୍ଛନ ହେବିନି? ଆଜି ତୁମର ଆଉ ନିସ୍ତାର ନାହିଁ ନା? ଦେଖ, ଟିକେ ଥୟ ଧର। ମୋର ନା ଗୋଟେ ମାନସିକ ଅଛି। କାଲି ହଉଛି ସାବିତ୍ରୀ। ମୁଁ ଟିକେ ପୂଜା ପାଠ କରିସାରିଲା ପରେ ହେଲା ତମେ ନା ଯାହା କରିବାର ଅଛି କରିବ। ସେତେବେଳେ ତମେ ବାଘ ହବ ନା ବିରାଡ଼ି ହବ, ସେଇ ସମୟରେ ଦେଖାଯିବ ଆଉ। ହେଲେ ଆଜି ନା ମତେ ଟିକେ କ୍ଷମା କର, ବୁଝିଲ? ଆଜି ଆଉ କିଛି ହେଇପାରିବନି। ଯାହା କିଛି ବି ହବ ସାବିତ୍ରୀ ପରେ। ମୁଁ ତ ସବୁଦିନ ତମ ପାଖରେ ରହିବି। କାହିଁକି ଏମିତି ଭୋକିଲା ବାଘ ଭଳିଆ ମୋ ଉପରକୁ ଏମିତି ମାଡ଼ି ଆସୁଛ ଯେ? ମୋ ଧନଟା ପରା 30 ବର୍ଷ କାଠେଇକି ରହିଲ, ଆଉ କଣ 2 ଦିନ କାଠେଇ ପାରିବନି? ଆଜି ନା ଟିକେ ତମେ ଜାକି ହେଇକି ଶୋଇପଡ଼। ତମେ ଏତେ କଥା କହିଲଣି ମାନେ ଆଉ କଣ କିଛି ହବ? ଛାଡ଼, ମଣିଷ କେତେ କଣ ଭାବିଥିଲା, କିଛି ନହେଲା ନାହିଁ। ତମ ହାତରେ ଟିକେ ଧର ମୋ ହାତକୁ, ନହେଲେ ମତେ ରାତିରେ ନିଦ ହବନି। ହେଇଟି ଶୁଣୁଛ? ଆରେ ଉଠୁନ, କେତେ ଭିଡ଼ି ଧରି ଶୋଇଛ ମ? ଆଉ ଶୋଇବିନି ତ କଣ କରିବି? ହେଇଟି ଡାର୍ଲିଂ, ଶୁଣୁଛ? ଆଜି ନା ହଉଛି ମୋର ପ୍ରଥମ ସାବିତ୍ରୀ। ଶଳା, ସେଇ ପାଇଁ ତ ଏତେ କଥା। ଆଜିଠୁ ନା ତମେ ହଉଛ ମୋର ସତ୍ୟବାନ ଆଉ ମୁଁ ହଉଛି ତମ ସାବିତ୍ରୀ। ହେଇଟି ତମେ ନା ଟିକେ ଜଲ୍ଦି ଜଲ୍ଦି ଉଠିକି ରେଡି ହେଇଯାଅ, ଆମେ ମନ୍ଦିର ଯିବା ପରା। ହଉ ଯାଉଛି, ରେଡି ହେଇଯିବି। ଜଲ୍ଦି ହୁଅ, ଆଁ? ଜଲ୍ଦି ରେଡି ହୁଅ। ମିନତି, ମିନତି ମା, ମିନତି, କଣ କରୁଛୁ? ବୋଉ। ମୋ ମା। ବେଲେ ଭଲ ଅଛି କିଲୋ ମା? ହଁ ହଁ ବାପା, ଭଲ ଅଛି। କଣ ହେଇ ଜଇଁ ପୁଅ, ରାତିରେ କଣ ଭଲ ହେଇନି କି ହେ? ବେଲେ ନିଦ ବା। ଶାଶୁଜୀ ପ୍ରଣାମ। ଶ୍ୱଶୁରଜୀ ନମସ୍କାର। ମାରତିଆ ରେ ବେହିପୁଅ, ମେନ୍ ସୁଇଚରେ ବଜେଇ ଦେଲୁ ଜୋଇଁ ପୁଅ। ସରି ସରି, ଦେଖି ନଥିଲି, ଭୁଲରେ ବାଜିଗଲା। ଆଉ କଣ କଣ ସବୁ ଆଣିଛ ଦେଖେ। ଆଉ ଭାର ପଇସାଟା ପ୍ରଥମେ ଦିଅନ୍ତୁ। ଭୋଗ ଡଲାଟା ଦିଅ। ଲାଗୁଛି ଏଇଟା ତୁମର ପ୍ରଥମ ସାବିତ୍ରୀ। ହଁ ହଁ ନନା। ସୁନ୍ଦର ବାଳାଟିଏ, ଜବାନୀ ପୁରା ଉଛୁଳୁଛି। ଭଲ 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 ମା। ହଁ ନନା, ମୋର ପ୍ରଥମ ସାବିତ୍ରୀ। ଆଉ କହିଲେ ନନା, ଆଜି ମୁଁ କେମିତି ଦେଖାଯାଉଛି? ଅତି ସୁନ୍ଦର, ପୁରା ବିୟୁଟିଫୁଲ, ପୁରା ମାଧୁରୀ ଦୀକ୍ଷିତ। ନନା ସତରେ thank you. ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ମନ ବଳୁଥାଇ। ଖାଲି ଦେଖିବା କଥା ସିନା, କଣ କିଛି କରି ହଉଛି? ନନା ତମେ ବି ନା ଭାରି ଯା। ହଁ କି, ସେତେବେଳଠୁ ଦେଖୁଛି ଏ ଶଳାଟିର ନଜର ପୁରା ପୁରି ମୋ ମାଇକିନା ଉପରେ। ଏ ଏ ଏ ଏ ନନା, ସ ଏଯାଏଁ ତମର ସେ ନାଳ ଅଂଶଟା କମିନି ନାଇଁ? ଆଉ ତୁ ବି ପୁରା ଲାଜେଇ ଯାଉଛୁ ନାଇଁ, ଯେମିତିକି ସେ ତ ଘଇତ ଆଉ। ଆବେ ଏଠି ସାବିତ୍ରୀ ବ୍ରତ କରିବାକୁ ଆସିଛୁ ନା ରାସଲୀଳା ଚଳେଇଛୁ? ଜଲ୍ଦି ଜଲ୍ଦି କାମ ସାରା ଘରକୁ ଯିବା। ଆ ରୁହ ମ, ତମେ ଏମିତି ଆଉ ତର ତର ହୁଅନି। ଆଜି ହଉଛି ମୋର ପ୍ରଥମ ସାବିତ୍ରୀ। ମୁଁ ଆଜି ନା ମୋ ସିନ୍ଦୁରର ଦୀର୍ଘାୟୁ କାମନା କରୁଛି। ଶଳା ମଣିଷ କିଛି ଗୋଟେ ପାଇବ ବୋଲି 7 ଦିନ ହେଲା ଚାତକ ଭଳି ଅନେଇ ରହିଛି। ଏ ଶଳା ମାଇକି ନିଅ, ଖାଲି ସାବିତ୍ରୀ ବ୍ରତ କରୁଛି। ଆରେ କ'ଣ ମୋ ସିଆଡ଼େ ଚାହିଁକି ରହିଛ ଯେ? ନାଇଁ ନାଇଁ, ସେ କିଛି ନାଇଁ, ଜଲ୍ଦି ଜଲ୍ଦି ପୂଜା କାମଟା ସାର, ଘରକୁ ଯିବା। ସାବିତ୍ରୀ ସତ୍ୟବନାୟ ସ୍ୱାହା। ଓମ୍ ଯଥା ସାବିତ୍ରୀ ସତ୍ୟବନାୟ ସ୍ୱାହା। ଓମ୍ ଯଥା ସାବିତ୍ରୀ। କଦଳୀ ନଡ଼ିଆ ସବୁ ଠିକ ଅଛି ମା, ତୋ ଆମ୍ବ ଦିଟା ଭାରି ବଡ଼ ବଡ଼ ହେଇଛି। ପୂଜାଟା ସରିଲା, ଏଥର ସ୍ୱାମୀ ସ୍ତ୍ରୀ ଦି ଜଣ ମୁଣ୍ଡିଆ ମାରି ଠାକୁରଙ୍କର ଆଶୀର୍ବାଦ ନିଅ, ଆଉ ନନାଟାକୁ ବି ଶେଷରେ ଟିକେ ମାରିବ। ଉଠ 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 ମା, ହେଲା ହେଲା ହେଲା, ଭାରି କୋମଳ ଜିନିଷଟିଏ। ହେଇ ହେଇ ହେଇ, କି ବେହିଆ ଲୋକଟା କିରେ! ହଇ ହ ନନା, ତମର ତ ଗୋଟେ ଗୁଡ଼ ମଶାଣିରେ ଆଉ ଗୋଟେ ଗୁଡ଼ ପୃଥିବୀରେ, କାହିଁକି ଏମିତି ନାଳଉଛ? ଖାଲି ଝିଅ ପିଲାଙ୍କୁ ଦେଖିଲା ବେଳକୁ ଅଣ୍ଡାଳୁଛ। ଆରେ ପୁଅ, ତୁ ବୁଝୁନୁ, ଏ ତେନ୍ତୁଳି ଗଛ ବୁଢା ହେଇଗଲେ କ'ଣ ତାର ଆମ୍ବିଳି କମିଯାଏ? ନନା ବହୁତ ଖଟା ଖାଉଛ ବୁଝିଲ, ଏମିତି ନଗି ନଗେଇକି ତମ ତେନ୍ତୁଳିକି ଝିକିବି ଯେ କାଉଁ କାଉଁ ହେଇକି କଛା ଜାକିକି ଦୌଡ଼ିବ ବୁଝିଲ। ପୂଜା ସରିଲା ନା ଆଉ କ'ଣ ଅଛି? ସରିଲା ସରିଲା। ହ୍ୟାଲୋ ମା, ଏଥର ତ ସ୍ୱାମୀକୁ ମୁଣ୍ଡିଆ ମାର। ଆ ରୁହ ମ, କି ନାଳୁଆ ଲୋକଟା କି ମ! ହଁ, ତମକୁ ଟିକେ ଲାଜ ଲାଗୁନି? ସବୁ କିଛି ଏଇଠି କରିବ ନା କ'ଣ? ହଁ ଲୋ, ମନ୍ଦିର ନନା ଅଣ୍ଡାଳିଲେ ତତେ ଭଲ ଲାଗୁଛି, ମୁଁ ତ ଗେରସ୍ତ ପରାଲ, ମୁଁ ଟିକେ ଛୁଇଁ ଦେଲେ ତୋର ସରିଯାଉଛି ନାଇଁ? ଗେରସ୍ତ ବୋଲି ତମେ କ'ଣ ଜାଗା ଜାଗା କିଛି ମାନିବନି? ହୁଁ, ମୁଁ କ'ଣ ବ୍ରହ୍ମପୁର ଗାଈ, ଯୋଉ ଛକରେ ପାରିଲା ସେଇ ଛକରେ ମୋ ସହିତ ସଙ୍ଗମ କରିବ? ଚାଲ ଚାଲ ଆଜି ଘରକୁ, ତୋ କଥା ବୁଝୁଛି। ସା ମଣିଷ ଯୋଉଠି ଟିକେ କରିବ ବୋଲି ଏତେ କଥା।